ମୁଇଁ ଏତେ ଛୁଆ ଦିନୁ ତ ଇନ ରହିନି ନ ଯେବ ତକ ଆମେ ବି ତ ପଢ଼ିଛୁ ଆମେ ବି ଯେଉଁ ଦିନ ଆଗ ଛୁଆ ବେଲୁ ତ ମୁଇଁ ଏତକ ରହିନି ନ ତ ଏତେ ଏଡ଼େ ବଡ଼ ତ ହେନି ନ ତଥାପି କିଛି ସୁବିଧା ନେଇନ ସରକାର ଛୋଟରୁ ବଡ଼ ହୋଇଗଲି ହେଲେ ବଦଳିଲାନି ଗାଁର ଚିତ୍ର ସେତେବେଳେ ଯେଉଁ ସମସ୍ୟାକୁ ଏବେ ବି ସେଇ ସମସ୍ୟା 20 ବର୍ଷ ବିତିଗଲା ଗୁରୁପାଲିକୁ ବାଟ ହୁଡ଼ିଛି ବିକାଶ ଗାଁର ସମସ୍ୟା ବଖାଣି ରାଜ୍ୟ ସରକାରଙ୍କ ଉପରେ କ୍ଷୋଭ କାଢ଼ିଛନ୍ତି ଯୁବକ ଜଣକ କାହିଁକି ନା ବଲାଙ୍ଗୀର ଜିଲ୍ଲା କୁଇଁତଳା ବ୍ଲକ ଗୁରୁପାଲି ଗାଁ ଆଜି ଯାଏ ଦେଖିନି ବିକାଶ ଗମନାଗମନ ଠାରୁ ପାନୀୟ ଜଳ ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ର ନଥିବା ଭଳି ଅନେକ ସମସ୍ୟା ରହିଛି ଏଠାରେ ଦେଖନ୍ତୁ ଏହି ଦୃଶ୍ୟ କାଦୁଅ ସରସର ସରୁ ମାଟି ରାସ୍ତାଟି ପଡ଼ିଛି ଗାଁକୁ ବର୍ଷା ଦିନେ ଯାସ୍ ମୁସ୍କିଲ ହୋଇପଡ଼େ ଟିକିଏ ଦୃଷ୍ଟି ଇଆଡ଼େ ସିଆଡ଼େ କଲେ ପାଦ ଖସିଯିବାର ସମ୍ଭାବନା ଏମିତିରେ ବଡ଼ ଗାଡ଼ିଟିଏ ଗାଁକୁ କିପରି ଯାଉଥିବ ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ଅନୁମେୟ ସୁବିଧା ନାଇଁ ନ ଏହା ରୋଡ୍ ରାସ୍ତାର କେନ୍ ସ୍କୁଲ ଅଙ୍ଗନବାଡ଼ିର କେମିତି ସୁବିଧା ନାଇଁ ନ ଆମେ ଛୁଆମାନେ ବି ସୋନପୁର ଜିଲ୍ଲା ଜୋରାବନ୍ଦ ବୋଲି ଗୋଟେ ଗାଁକେ ସେନ୍କେ ସ୍କୁଲ୍କେ ପଢ଼ି ଯାଉଛନ୍ ଅଷାଢ଼ ମାସେ ଆଠେ କାଦୁଅରେ ବି ଛୁଆମାନେ ପଢ଼ି ଯାଉଛନ୍ ଯେନ୍ ନବୀନ ପଟ୍ଟନାୟକ କହୁଛନ୍ କି ମୁଇଁ ବହୁତ ଏଇଟା କରିଦେଲି ସେଇଟା କରିଦେଲି ଯେନ୍ କହୁଛନ୍ ସେ ଆସୁନ୍ ଯଦି ବି ଇନେ ଅଙ୍ଗନବାଡ଼ି କି ସ୍କୁଲର ସୁବିଧା ଅଛେ ଏନ୍ତା ଛୋଟ ଛୋଟ ଗାଁରେ ଯେନ୍ ପ୍ରୋବ୍ଲେମ୍ ଅଛେ ଦେଖୁନ୍ ଜିରୋ ଲେବୁଲ୍ରେ ଆସିକରି ଦେଖୁନ୍ ଆର୍ ସେ ବଡ଼ ବଡ଼ କଥା ସେନେ ଥାଇକରି ନାଇଁ କହୁନ୍ କେବଳ ଗାଁ ରାସ୍ତା ନୁହେଁ ଦୁଇଟି ନଳକୂପ ଉପରେ ନିର୍ଭର ପୁରା ଗାଁ ସେହିପରି ଗାଁରେ ସ୍କୁଲ ନଥିବା ବେଳେ ପଡ଼ୋଶୀ ସୁବର୍ଣ୍ଣପୁର ଜିଲ୍ଲା ଚୁରାବନ୍ଧ ସ୍କୁଲକୁ ଏହି କାଦୁଅ ରାସ୍ତାରେ ଚାଲି ଚାଲି ପିଲାମାନେ ପାଠ ପଢ଼ିବାକୁ ଯାଇଥାନ୍ତି ସେପଟେ ଲୋହିସିଆ ବିଜେପି ବିଧାୟକ କହିଛନ୍ତି ଗୁରୁପାଲିକୁ ବିକାଶ ନ ପହଞ୍ଚିବା ରାଜ୍ୟ ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି ଆଗାମୀ ଦିନରେ ଏନେଇ ବଡ଼ ଜନ ଆନ୍ଦୋଳନ କରାଯିବ ମୁଇଁ ଏତେ ଛୁଆ ଦିନୁ ତ ଇନ ରହିନି ନ ଯେବ ତକ ଆମେ ବି ତ ପଢ଼ିଛୁ ଆମେ ବି ଯେଉଁ ଦିନ ଆଗ ଛୁଆ ବେଲୁ ତ ମୁଇଁ ଏତେ ରହିନି ନ ତ ଏତେ ଏଡ଼େ ବଡ଼ ହେନି ନ ତଥାପି କିଛି ସୁବିଧା ନେଇନ ସରକାର ସ୍କୁଲ ନେଇନ ଅଙ୍ଗନବାଡ଼ି ନେଇନ ରାସ୍ତା ବାଡ଼ି କିଛି ନେଇନ କେନ୍ ନଳକୂଆଁ ନ ଖାଲି ଗୋଟେ ଯୁଡ଼େ ଅଛେ ସେ ନଳକୂଆଁରେ ଲୋକ ଗାଧୁଛନ୍ ପାଧୁଛନ୍ କିଛି ଅସୁବିଧା ବହୁତ ଅସୁବିଧା ହେଉଛେ ପ୍ରଶାସନକୁ ମୋର ନିବେଦନ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିପାରିବ ସେଟା ନେଇକି ସ୍କୁଲ ଅଙ୍ଗନବାଡ଼ି ଏଇଟା ହେଇପାରବା ତୁରନ୍ତ ବେସିକ୍ ନିଡ୍ସ ମୌଳିକ ଅଧିକାର ଯେନ୍ତା ପାଇପାରିବେ ସେଥିରେ ତୁରନ୍ତ ପଦକ୍ଷେପ ନେବାର ମୋର ବିନମ୍ର ଅନୁରୋଧ ପ୍ରଶାସନ ପାଖରେ ଆପଣ ଯଦି 20 ବର୍ଷ ଭିତରେ ଗୋଟେ ଗାଁକେ ପଞ୍ଚାୟତ ହେଡ଼କ୍ୱାର୍ଟରକେ ଆଇବାର ଲାଗି ବ୍ଲକ ହେଡ଼କ୍ୱାର୍ଟରକେ ଆଇବାର ଲାଗି ରାସ୍ତା ନାଇଁନ ତ ନିଶ୍ଚିତ ଭାବରେ ଏଇଟା ସରକାରଙ୍କର ରାଜ୍ୟ ସରକାରଙ୍କର ଅପାରଗତା ଆଉ ଏଇତାର ଉପରେ ଆଗାମୀ ଦିନରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବା ପ୍ରଶ୍ନ ସାରା ରାଜ୍ୟକୁ ମୋ ପରିବାର କହୁଥିବା ନବୀନ ସରକାରଙ୍କ ମୋ ପରିବାରର ସଦସ୍ୟ ନୁହନ୍ତି କି ଗୁରୁପାଲିବାସୀ କାହିଁକି ଦୀର୍ଘ ବର୍ଷ ପରେ ବି ମୌଳିକ ସୁବିଧା ପହଞ୍ଚିନି ଏଠାରେ ଭୁଲ କେଉଁଠି ରହିଗଲା ବିକାଶର ଡେଙ୍ଗୁରା ପିଟୁଥିବା ରାଜ୍ୟ ସରକାରଙ୍କ ଦୃଷ୍ଟି କେମିତି ପଡ଼ିଲାନି ଗୁରୁପାଲି ଉପରେ ବଲାଙ୍ଗୀର ଲୋହିସିଆରୁ ରାଧାଶ୍ୟାମ ହାତୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍